ନାରଦପୁରରେ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ମା ଗ୍ରାମ୍ୟ ଶ୍ରୀ କଲେଜ ନାରଦପୁର ଜଗନ୍ନାଥ ସଂସ୍କୃତିର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଛି। ସମାରୋହରେ ଅଧ୍ୟକ୍ଷ ସନ୍ତୋଷ କୁମାର ସେଠୀ ସଭାପତି ଭାବେ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଓଡ଼ିଆ ଅଧ୍ୟାପକ ଜୟନ୍ତ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ରିମୁଡ଼ି କଲେଜର ରାଜେଶ ଦୀପ, ମୁଖ୍ୟ ଅତିଥି ଭାବେ ରିମୁଡ଼ି କଲେଜର ପ୍ରଫେସର ନବକିଶୋର ମହାନ୍ତ ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ଦାସରଥୀ ବାରିକ ଯୋଗ ଦେଇଥିଲେ। ମଞ୍ଚାସୀନ ଅଧ୍ୟାପକ ଯଯାତି କେଶରୀ ରାଉତ ଓ ରବୀନ୍ଦ୍ରନାଥ ମହାନ୍ତ, ବାଦଲ କୁମାର ବେହେରା, ସୁଶୀଲ କୁମାର ମହାନ୍ତ ମଧ୍ୟ ଯୋଗ ଦେଇଥିଲେ। ସମସ୍ତ ବକ୍ତା ଅତିଥିମାନେ ଜଗନ୍ନାଥ ସଂସ୍କୃତି ଉପରେ ଅଭିଭାଷଣ ରଖିଥିଲେ। ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ନଗଦ ଟଙ୍କା ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ଦଶରଥ ବାରିଙ୍କ ରିପୋର୍ଟ, କେଡ଼ି ନୁଜୁଡ଼ିଆ, ଢେଙ୍କିକୋଟ।